ବାଇକ୍ ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ରଜାମୁଣ୍ଡା ଗାଁ ଦେଇ ଯାଇଥିବା ଜାତୀୟ ରାଜପଥ 59ରେ ନୁନପୁର ୟୁଜିଏମ୍ଇ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ରତ୍ନାକର ବିଭାର ମଙ୍ଗଳବାର ସନ୍ଧ୍ୟା 7:25ରେ ମଦନପୁର ରାମପୁରରୁ ନିଜ ଘର ପଣ୍କାମାଲକୁ ଯାଉଥିବା ବେଳେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର ଜେସିବି ଗାଡ଼ିରେ ପିଟି ହେବା ଫଳରେ ଛିଟିକି ପଡ଼ିଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ମଦନପୁର ରାମପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯେହେତୁ ଠିକା ସଂସ୍ଥା ଏଆର୍ଏସ୍ଏସ୍ କାର୍ଯ୍ୟ କରିବା ବେଳେ ରାସ୍ତାରେ କୌଣସି ସୂଚନା ଦେଇନଥିଲା, ସେହି ଦୃଷ୍ଟିରୁ ଆଜି ଉଭୟ ପଣ୍କାମାଲ ଓ ରାଜାମୁଣ୍ଡା ଗାଁ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ତେବେ ଦିନ 12 ବେଳେ ସ୍ଥାନୀୟ ଅତିରିକ୍ତ ତହସିଲଦାର, ମଦନପୁର ରାମପୁର ଥାନା ଅଧିକାରୀ ଓ ଏସ୍ଡିପିଓ କେସିଙ୍ଗା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଫଳ ହୋଇନଥିଲା। କଳାହାଣ୍ଡି ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି। ବାଇକ୍ ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ।